भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानंद माधवम। भागवत महापुराण दशम स्कंध चतुर्विंश अध्याय। चैनल जदि नुआ अछंती चैनल टिको सब्सक्राइब करी बेल आइकन को प्रेस करी दियंतो। सकाळ 6टारू 7टा पर्यंत भागवत गोटे अध्याय हेउ पछे निश्चय श्रवण करंतो। ताहले आज आसंत शुणिबा दशम स्कंधरे चतुर्विंश अध्याय। सखाଙ୍କୁ अन्न मागिबारे श्रीकृष्ण पेशी यज्ञशाळे विप्रपत्नीଙ୍କୁ दया कले ଏହା ବର୍ଣ୍ଣନ 24ରେ। ଶ୍ରୀଶୁକବାଚ ପରୀକ୍ଷା ମୁଖ ଚାହିଁ ମୁନି କହନ୍ତି ହରି ଭାବ ଘେନି ବାଳକେ କୃଷ୍ଣକୁ ଅନାଇ बोलंती सिरे कर देई हे राम कृष्ण कर त्राही भोके कंपई आंभ देही आनी तो न पारिलु अन्न रात्र हूँ कल बेणु सोन घर होइला दूर पथ आज तो होइलु अनाथ बालक बोल शुणी हरि मने चिंतिले विप्र नारी अनेक जन्मे पुण्यदायी ब्राह्मणी छंती मते ध्याई ताहांको निस्तारी बियाज एणे मोहर बड़ कार्य पुअंक मुख चाही हसी बोलंती प्रभु ब्रह्म राशि एजेदी सई धूम्र वर्ण निकटे अशोक विपिन यज्ञ करंती विप्रे रही तहिकी जाओ बेग होई विचारी वेद ब्रह्म दीक्षा यज्ञ करंती स्वर्ग वांछा धन बसन न भोजा अतिथि करू थांती पूजा अतिथि मते तुम्भे जाओ मोर मागिला बोली कह राम छंती कृष्ण संगे अन्नपूड़ाए दियो बेगे शुणी सानंद मन होई यज्ञ मिलिले पोए जाई कपाळे देई बेनी कर न मिले विप्रंक पयर उठिले सिरे कर देई कहंती विप्रंकु अनाई शुणी मा सावधान होई बने अछंती बेनी भाई राम गोविंद गोप मेले फुटिले क्षुधार बिकले अशोक वृक्ष तले रही आंभंकु देले पठियाई अन्नपूड़ाए स्वामी देव भुंजिबे श्रीराम माधव घरु आणंती प्रतिदिने बने भुंजंती तो समने रात्र हूँ बने आग सरी आज से ओइले पासोरी एठाकू दूर गोपपुर जीवाकू होई बहु छुर आम्भंकु कृष्ण एथे पेशी वृक्षर मूले छंती बसी ताहांकु जेबे कर स्नेह अन्नपूड़ाए तुम्भे दियो
ଯଜ୍ଞର ସ୍ୱଭାବ ମନ୍ତ ଅତିଥି ପୂଜିବା ଯୁକତ ବ୍ରାହ୍ମଣେ ଶୁଣି ନ ଶୁଣିଲେ ମନ ଚଞ୍ଚଳ ଯଜ୍ଞ କାଳେ ହରିର ମାୟା ଚକ୍ରେ ପଡ଼ି ଅଳପ କର୍ମେ ପୁଣ୍ୟ ଲୋଡ଼ି ମନ ବୁଡ଼ାଇଛନ୍ତି ଯଜ୍ଞେ ବ୍ରାହ୍ମଣ ଜନର ସ୍ୱଭାବେ ଯେ ହରି ଦେଶ କାଳ ପାତ୍ର ଦ୍ୱିଜାତି ଧର୍ମ ଦୈବତ ଯଜ୍ଞ ଭୋକ୍ତାଦି କରି ସର୍ବସମ୍ପଦ ନର ହରି ପରମ ବ୍ରହ୍ମ ନ ଚିହ୍ନିଲେ ମନୁଷ୍ୟ ବୁଦ୍ଧି ଆଚରିଲେ ଦେବାନ ବୋଇଲେ ଗୋପାଳେ ନିରାଶ ହୋଇଲେ ଘଡ଼ିଏ ଥାଇ ଦୁଃଖ ସୁଖେ ପୁଣି ମିଳିଲେ କୃଷ୍ଣ ପାଖେ ବୋଲନ୍ତି ଶିରେ କର ଦେଇ ଅନ୍ନ ମାଗିଲୁ ଆମ୍ଭେ ଯାଇ ତୋ କଥା ଶୁଣି ନ ଶୁଣିଲେ ଦେବାନ ବୋଇଲେ ଆମ୍ଭେ ଅଇଲୁ ଦୁଃଖ ପାଇ ଶୁଣି ହସନ୍ତି ବେନି ଭାଇ ବୋଲନ୍ତି ଶୁଣ ଗୋପ ପୋଏ ଯାଅ ବ୍ରାହ୍ମଣ ଘର ଯାଏ ବ୍ରାହ୍ମଣୀ ମାନେ ଛନ୍ତି ଘରେ ସେ ମୋତେ ଜାଣନ୍ତି ଅନ୍ତରେ ମୋ ଭାବ ନିତ୍ୟ ସେ ଚିନ୍ତନ୍ତି ମୋହର ଦର୍ଶନ ଇଛନ୍ତି ତାହାଙ୍କୁ ଅନ୍ନ ମାଗ ଯାଇ ଭୁଞ୍ଜିବା ଉଦର ପୁରାଇ ବାଳକେ ଦୟା ସେ କରନ୍ତି ଅତିଥି ପୂଜା ସେ ଜାଣନ୍ତି ନାନା ବ୍ୟଞ୍ଜନ ଆଣି ଦେବେ ବାହୁଡ଼ି ଯାଅ ତୁମ୍ଭେ ଏବେ ଗୋବିନ୍ଦ ଆଜ୍ଞା ଘେନି ଶିରେ ପୋଏ ମିଳିଲେ ବିପ୍ର ଘରେ ବ୍ରାହ୍ମଣୀ ମାନେ ଛନ୍ତି ବସି ଅଳକ ତିଳକ ପ୍ରକାଶୀ ସ୍ତ୍ରୀ ସ୍ୱଭାବେ ଅଳଙ୍କାର ମଙ୍ଗଳ ନାଦେ ଗୀତ ସ୍ୱର କୃଷ୍ଣର ନାମ ତୁଣ୍ଡେ ଗାଇ ପୋଏ ମିଳିଲେ ଆଗେ ଯାଇ ଚରଣେ ଗୋଡ଼ ଘାଲି ଶୋଇ ବୋଲନ୍ତି ଶିରେ କର ଦେଇ ଶୁଣିମା ସାବଧାନେ ମାଏ ଆମ୍ଭେ ସକଳ ଗୋପ ପୋଏ ରାମ ଗୋବିନ୍ଦ ଆମ୍ଭ ତୁଲେ ବନରେ ଗାଈ ରଖିଥିଲେ କ୍ଷୁଧା ନଳେ ଦୁଃଖ ଶ୍ରମେ ବିଜୟ ଶୋକ ବିପିନେ ଆମ୍ଭଙ୍କୁ ରାଇବେନି ଭାଇ ଏଥକୁ ଦେଲେ ପଠିଆଇ ଅନ୍ନ ପୁଡ଼ାଏ ମାଏ ଦେବ ଭୁଞ୍ଜିବେ ଶ୍ରୀରାମ ମାଧବ ବହନ ଦିଅ ମାଏ ଅନ୍ନ ତେବେ ସେ ପାଇବେ ଜୀବନ ଆମ୍ଭର ଦେଖୁଅଛ ଦେହ ଦେବାନ ଦେବା ବେଗେ କହ ଶୁଣି ହରସ ବିପ୍ର ନାରୀ ସକଳ ବର ଚାପା ସୋରି ଆନନ୍ଦେ ପୁଲକିତ ହୋଇ ନୟନୁ ଅଶ୍ରୁ ଜଳ ବହି କୃଷ୍ଣର ନାମ ଜପୁଛନ୍ତି ଫିଟିଲା ଭବ ବନ୍ଧ ଭ୍ରାନ୍ତି ତକ୍ଷଣେ ଶୁଚିମନ୍ତ ହୋଇ ଘରେ ପଶିଲେ ନାରୀ ଯାଇ ଅନ୍ନ ବ୍ୟଞ୍ଜନ ଷଡ଼ର ସେ ଆନନ୍ଦେ ବାଢ଼ିଲେ ବିଶେଷେ ବିବିଧ ପାତ୍ରେ ଅନ୍ନ ଘେନି ବାହାର ହୋଇଲେ କାମିନୀ ଆନନ୍ଦେ ଦେଲେ ହୁଳ ହୁଳି
ଯେସନେ ସମୁଦ୍ର ଉଛୁଳି ସମ୍ପଦ ତୁଚ୍ଛ ପ୍ରାୟ କରି ଏକ ଆରକେ ଆଗ ସରି ବିପ୍ରେ ଯେ ଯଜ୍ଞଶାଳେ ଥିଲେ ଗୋଡ଼ାଇ ଆଗେ ଓଗାଳିଲେ ବୁଲନ୍ତି କୋପ ଭର ହୋଇ ତୁମ୍ଭଙ୍କୁ ବାଇକେ କରଇ ଗୋପାଳେ ବନେ ବେଣୁ ବାଇ ବୁଲନ୍ତି ଗାଈଙ୍କି ଚରାଇ ତାଙ୍କ ନିକଟେ ତୁମ୍ଭେ ଗଲେ ଆଉ କି ଥିବ ଜାତି କୂଳେ ଭଲେ ବାହୁଡ଼ି ଯାଅ ଘର ଗଉଡ଼େ ବନେ ବଳିୟାର ବ୍ରାହ୍ମଣୀ ନ ଶୁଣିଲେ ତାହା କୃଷ୍ଣଙ୍କୁ ବଳିଛି ଉତ୍ସାହ ଗହଳେ ଗଲେ ପେଲା ପେଲି ସ୍ୱାମୀଙ୍କି ପକାଇଲେ ଠେଲି ସମୁଦ୍ରେ ଆସନ୍ତେ ଲହରୀ ତାବାଲି ବନ୍ଧକିନି ବାରି ବ୍ରାହ୍ମଣେ ଧରି ନ ପାରିଲେ ଯଜ୍ଞଶାଳାକୁ ବାହୁଡ଼ିଲେ ଏକ ବ୍ରାହ୍ମଣୀ କ୍ଷୀଣ ଦେହି ଗହଳେ ନ ପାରିଲା ଯାଇ ଦରିଦ୍ରପଣେ ଦୁଃଖ ପାଇ ଅନ୍ନବସନ ନ ମିଳଇ କୃଷ୍ଣ ହୁନ ଜାଣଇ ଆନ ମନ ବଚନେ ନିତ୍ୟ ଧ୍ୟାନ ଅନେକ ଜନ୍ମେ ଦୁଃଖ ପାଇ ତାହା ଜାଣନ୍ତି ଭାବଗ୍ରାହୀ ତାହାର ସ୍ୱାମୀ ଧରି କରେ ନେଇ ବାନ୍ଧିଲା ନିଜ ଘରେ ଦ୍ୱାରେ କବାଟ ଗଲା କିଳି ଯଜ୍ଞର ସ୍ଥାନେ ଯାଇ ମିଳି ବ୍ରାହ୍ମଣୀ ହୋଇଲା ମୂର୍ଚ୍ଛିତ କୃଷ୍ଣ ଚରଣେ ଦେଇ ଚିତ ପୁଣି କ୍ଷଣକେ ଜ୍ଞାନ ପାଇ କାନ୍ଦଇ କୃଷ୍ଣ ତ୍ରାହି ତ୍ରାହି ଗଲେ ଯେ ବିପ୍ର ନାରୀ ମାନେ ମିଳିଲେ ଅଶୋକ ବିପିନେ ବୃକ୍ଷର ତଳେ ଗୋପ ମେଳେ କୃଷ୍ଣ ଦେଖିଲେ ଚର୍ମ ଡୋଳେ ଶ୍ୟାମ ସୁନ୍ଦର ଦେହ ବର୍ଣ୍ଣ କଟିରେ ପିତ ଯେ ବସନ କଙ୍କଣ କୁଣ୍ଡଳ ବିରାଜେ ରୂପେ କୋଟିଏ କାମ ଗଞ୍ଜେ ରଙ୍ଗ ମୃତ୍ତିକା ଦେହେ ବୋଳି ମୟୂର ପୁଚ୍ଛ ଗୁଞ୍ଜ ମାଳି ଆମ୍ବ ବଉଳ ରଙ୍ଗ ଡାଳ ହୃଦେ ଲମ୍ବଇ ବନମାଳ ପାଦେ କଠାଉ ରଙ୍ଗ ସାର ସୁଦାମ କନ୍ଧେ ଦେଇ କର ଦକ୍ଷିଣ କରେ ପଦ୍ମ ଘେନି ଧୀରେ ଘୁରାନ୍ତି ଅନ୍ତର୍ଯାମୀ କର୍ଣ୍ଣରେ ନୀଳ ଯେ ଉତ୍ପଳ ସୁନ୍ଦର ଅଳକା କପୋଳ ଯେସନେ ନଟବର ବେଶ ରଙ୍ଗ ଧରେ ମନ୍ଦ ହାସ ବ୍ରାହ୍ମଣ ନାରୀ କୃଷ୍ଣ ଦେଖି ପିଛାଡ଼ି ନ ପାରନ୍ତି ଆଖି ଦେହ ଚିନ୍ତିଲା ଅଶ୍ରୁ ଜଳେ ଅନ୍ନ ଥୋଇଲେ କାଖ ତଳେ ତକ୍ଷଣେ ଶିରେ କର ଦେଇ ବୋଲନ୍ତି କୃଷ୍ଣ ତ୍ରାହି ତ୍ରାହି ଅନଳ ଦେଖିଣ ପତଙ୍ଗ ଯେସନେ ହନ୍ତି ଉଦବେଗ ବୋଲନ୍ତି କରିବାଗ କୋଳ ଜୀବନ ହୋଇବ ସୁଫଳ ଥକେ ବୋଲନ୍ତି ଏନୁ ହଇ ବ୍ରାହ୍ମଣେ ନ ଦେବେଟି ଯାଇ ପରପୁରୁଷ କୋଳ କଲେ ବିପ୍ରେ ଦଣ୍ଡିବେ ଘରେ ଗଲେ ଏମନ୍ତ ବିଚାରନ୍ତି ରହି
कृष्ण बदने चक्षु देई आत्मा होइला मोहगत पंचपराण कंठाग्रत चक्षु बुझिले भाव भरे कृष्ण को देखिले भितरे हृदय देखी नारायण निबिड़े कले आलिंगन ताप छाड़िले विप्र नारी जन्म मरण आदि करी ज्ञान को पाई दिने दिने ताप छाड़ती जेने जने पुणे तो क्षणे चक्षु फेई देखिले प्रभु भावग्राही चित्र प्रतिमा प्राय होई मन बुड़िला कृष्ण तही जानिले प्रभु भगवान बोलती मधुर वचन भले अइल टिकी पथे मो रूप देखी बानी मन्ते आस गो विप्र नारी गण नमयी तुम्भर चरण तुम्भ चरण रेणु शिरे घेनि संसारु प्राणी तरे बसए वृक्ष तले आई मोते अइल अन्न देई आज पवित्र मोर देही होइब यज्ञ अन्न खाई तुम्भଙ୍କୁ कि करिबु सेवा विचारी मोते आज्ञा देवा पंडिते आत्मज्ञान पाई ध्याने चिंतन्ति मोर देही तुम्भर स्वामी सेवा प्राय ज्ञानी करन्ति मोते लये एबे देखिल मो शरीर निज मंदिरे विजे कर तुम्भर स्वामी पादे सेव तेबे संसार तरिब बेग घर को जाओ आई पुनः आहुति बेल होई तुम्भଙ୍କୁ घेनि विप्र बरे पुण्य साधिबे निज घरे शुणी गोविंद मुखु बाणी विकले बोलती ब्राह्मणी भूनाथ कमल लोचन अशेष दुख विमोचन तोहर आदि अंत नाही एमंत बोल काहि पाई आंभे छेदिलु मोह पाणी अभय पाद तले आसी तोहर चरण तुलसी कबरी भारे थिबु खोसी खटिबु पाद पद्म तले अनेक जन्म पुण्य थिले स्वामी तो नय बंधु गुरु तेजिलु तोहर कृपारु अष्टांग जोग लये बसी तोरूप चिंतन्ति सन्यासी ताहा पाइलु पुण्य बळे भोनाथ रख पाद तळे इष्ट कुटुंबे कार्य नाही बंचिबु तो मुख नाही एठारु जदि आंभे जीवु घरे तो पशि न पारिबु बंधु पियर पुत्र पति एमाने बोलिबे अनीति संसारे न बोलिबे भल विचारी कह आदि मूल उभय कूल न पाइलु एबे निश्चय नाश गलु किस करिबु घरे जाई तो तहु अन्य गति नाही हसी बोलंती भगवान एमंत न विचार मन मोर चरणे चित्त देई
ଚଣ୍ଡାଳ ଘରେ ଯେବେ ଥାଇ ସଂସାର ତାର ପାଦେ ପୂଜେ ଯେ ମୋର ନାମ ନିତ୍ୟ ଭଜେ ତୁମ୍ଭଙ୍କୁ ଦେଖି ସ୍ୱାମୀ ଗଣେ ଖଟିବେ ତୁମ୍ଭର ଚରଣେ ତୁମ୍ଭଙ୍କୁ ଲୋଚନେ ଯେ ଚାହିଁ ଜନ୍ମ ମରଣ ତାଙ୍କ ନାହିଁ ମୋର ମହିମା ଶୁଣ ନାରୀ ଯେ ମୋର ନିକଟେ ଆବୋରି ମୋତେ ପାଇବା ସେ ଜଗି ବିଘ୍ନେ ହୁଅନ୍ତି ଦୁଃଖ ଭାଗି ମୋର ଆଦି ଅନ୍ତ ନାହିଁ ପ୍ରାଣୀ ପାଇବେ ମୋତେ କାହିଁ ଯେ ମୋତେ ଦୂରେ ଥାଇ ଚିନ୍ତି ସେ ମୋତେ ନିକଟେ ଦେଖନ୍ତି ମନ ବଚନ ଦିଅନ୍ତି ମୋତେ ମୁଁ ଥାଇ ତାଙ୍କ ହୃଦଗତେ ଯାଅ ମନ୍ଦିରେ ବେଗେ ମାଏ ଚିତ୍ତ ନିବେଶ ମୋର ପାଏ ସଂସାରେ ସୁଖ ଭୋଗ କରି ଅନ୍ତେ ପାଇବ ମୋର ପୁରୀ ମୋର ପାଦେ ଚିତ୍ତ ଥାଉ ମୋ ନାମ ଧରି ଦିନ ଯାଉ ଏକଥା ଶୁଣି ବିପ୍ର ନାରୀ କୃଷ୍ଣ ବଚନ ଚିତ୍ତେ ଧରି ହରଷ ବିସ୍ମୟ ଆରତ ଏବେ ହୋ ଶୁଣ ନରନାଥ କୃଷ୍ଣ ବଚନେ ଛାଡ଼ି ଭ୍ରାନ୍ତି ପାଦେ ପଡ଼ିଲେ ବିପ୍ର ସତୀ ଚରଣ ରେଣୁ ଘେନି ଶିରେ ବ୍ରାହ୍ମଣୀ ଗଲେ ନିଜ ପୁରେ କୃଷ୍ଣର ପାଦେ ମନ ଦେଇ ଆନନ୍ଦ କେ ପାରିବ କହି ମଙ୍ଗଳ ହୁଳ ହୁଳି ନାଦେ କରନି ବେଶୀ କାନ୍ଧେ କାନ୍ଧେ ମଙ୍ଗଳ ନାଦେ ଗୀତ ଗାଇ ନାଚନ୍ତି କୃଷ୍ଣ ଭାବ ବହି ରାଜନ ଶୁଣ ପରିମାଣି ମନ୍ଦିରେ ଥିଲା ଯେ ବ୍ରାହ୍ମଣୀ ଶୁଣିଲା ହୁଳ ହୁଳି ନାଦ ବ୍ରାହ୍ମଣ ନାରୀଙ୍କ ଆନନ୍ଦ ଆତ୍ମାକୁ କହେ ରୋଷ ବହି ନିର୍ଲଜ ଅଛୁ କାହିଁ ପାଇଁ ତୁଚ୍ଛାର ଅତ୍ୟନ୍ତ ପାତକୀ ଗୋବିନ୍ଦ ନ ପାରିଲୁ ଦେଖି ଯାହାର ନାମ ହୃଦେ ଧରି ଶଙ୍କର ନିତ୍ୟ ବ୍ରହ୍ମଚାରୀ ତୁଚ୍ଛାର ଅଟୁ ବଡ଼ ହୀନ ବ୍ରାହ୍ମଣୀ ମାନେ ବଡ଼ ଧନ୍ୟ କୃଷ୍ଣଙ୍କୁ ଦେଖିଲେ ନୟନେ ଆଜ୍ଞା ଶୁଣିଲେ ବେନି କର୍ଣ୍ଣେ କିସ ପାଇବୁ ମୋ ଶରୀରେ ଦରିଦ୍ର ଦୁଃଖୀ ନିରନ୍ତରେ हा कृष्ण परम मंगल दास वत्सल दामोदर मुछार कोटि के अंतर काहीं पाइबी तो पयर मुंड माइला स्तंभे नेई प्राण छाड़िला निज देही कृष्णर पादे मन देला तुंडरे नाम उच्चारिला तक्षणे दिव्य रूप होई पशिला कृष्ण देहे जाई भक्त बंधु भाव ग्राही बोलंती गोपाल को चाही अन्न भोजन कर बसी आनंदे निज आत्मा तोषी शुणे सानंद गोप पोए संगे भुंजिले देव राय ब्राह्मणे निज नारी चाही तो सहोइले यज्ञ दाही एमंत लीला वन माली गोपी गोपाल मध्य केली अनंत प्रभु आदि मूल
ଗୋପେ ମିଳିଲେ ବାଳ ମେଳ। ବ୍ରାହ୍ମଣେ ନିଜ ନାରୀ ଦେଖି କୃଷ୍ଣର ଭାବ ଉପଲକ୍ଷୀ। ବେଦ ପୁରାଣେ ପରିମାଣି ନିଶ୍ଚୟ ଜାଣିଲେ ଚକ୍ରପାଣି। ଭକତି ଦେଖି ନାରୀଙ୍କର ଚିତ୍ତେ ହୋଇଲେ ଖେଦ ଭର। ବୋଲନ୍ତି ଆତ୍ମନିନ୍ଦା କରି କଣ ଜଣକେ ନାମ ଧରି। ହରିଙ୍କି କଲୁ ଅପରାଧ ଧିକ ଆମ୍ଭର ବ୍ରହ୍ମପଦ। ବେଦ ପୁରାଣ ଯେତେ ପଢ଼ୁ ଧିକ ଆମ୍ଭର ଆତ୍ମା ପୋଡ଼ୁ। ବେଦ ପୁରାଣ କ୍ରିୟା ଲଇ ଯେ ହରି ଭାବ ନ ଜାଣଇ। ଧିକ ତାହାର ଜନ୍ମ କର୍ମ ଅନେକ ମତେ ହୋଏ ଭ୍ରମ। କୃଷ୍ଣର ମାୟା ଅଗୋଚର ଭ୍ରମନ୍ତି ବ୍ରହ୍ମା ଶିବ ସୁର। ଜଗତ ଗୁରୁ ପଣେ ଥାଇ ବ୍ରାହ୍ମଣ ନାମ ଆମ୍ଭେ ବହି। ନାରୀଙ୍କି ନହିଲୁ ଭାଜନ ଏହାଙ୍କ ନାହିଁ ନିତ୍ୟ କର୍ମ। କେମନ୍ତେ କୃଷ୍ଣଙ୍କୁ ଜାଣିଲେ ପୂର୍ବେ କେତେ ତପ କଲେ। ଦେଖ ଆମ୍ଭର କର୍ମ ଫଳ ଅନ ମାଗିଲେ ଆଦି ମୂଳ। ଯଜ୍ଞ ପୁଛିବୁ ଯାର ପାଦ ପ୍ରତ୍ୟକ୍ଷେ ମିଳିଲେ ଗୋବିନ୍ଦ। ତାହାଙ୍କୁ ନ ଜାଣିଲୋ ମୋହେ ଜୀବନ ଅଛି କିମ୍ପା ଦେହେ। ସେ ହରି ଦେଶ କାଳ ପାତ୍ର ଦ୍ୱିଜାତି ଧର୍ମ ଦୈବତ। ବିପ୍ର ନଳ ଦେବଗଣ ଯଜ୍ଞ କରତା ଯଜମାନ। ସକଳ ପ୍ରଭୁ ଭଗବାନ ନ ଜାଣି ହୋଇଲୁ ଅଜ୍ଞାନ। କମଳା ଥାଇ ପାଦ ତଳେ ବଦନ ନିରୋପି ନିଶ୍ଚଳେ। ଚଞ୍ଚଳା ଦୋଷ ଛାଡ଼ି ସେ ବି ଭାବି ନ ପାଇଲା ସାଧବି। ଅନାଦି ପ୍ରଭୁ ଯୋଗେଶ୍ୱର ଗୋପତେ ଅଛି ନନ୍ଦ ଘର। ଜାଣି ନ ପାରିଲୁ ସକଳେ କୃଷ୍ଣର ମାୟା ଯୋଗ ବଳେ। ତାହାର ମାୟା ଚକ୍ରେ ଭ୍ରମୀ ଆମ୍ଭେ ହୋଇଲୁ ନିତ୍ୟ କର୍ମୀ। ଅନେକ କଲୁ ଅପରାଧ ତ୍ରାହି କରିବା ପଦ୍ମନାଭ। ଏମନ୍ତ ବୋଲି ଗୋଡ଼ାଇଲେ ବନେ ଅନେକ ଦୂର ଗଲେ। କୃଷ୍ଣ ନ ଦେଖି ବୃନ୍ଦାବନେ ବ୍ରାହ୍ମଣେ ବିଚାରନ୍ତି ମନେ। ଗୋବିନ୍ଦ ଅଛନ୍ତି ନନ୍ଦ ଘରେ ଜାତ ହୋଇଲେ ମଧୁପୁରେ। ଆମ୍ଭେ ନ ଯିବା ଗୋପପୁର ନ ପୁଣ ଜାଣେ କଂସାସୁର। ମଥୁରା ଯେତେବେଳେ ଯିବେ କୃଷ୍ଣ କଂସକୁ ସଂହାରିବେ। କୃଷ୍ଣ ଦେଖିବା ରାମ ତୁଲେ ଏମନ୍ତ ବୋଲି ବାହୁଡ଼ିଲେ। କହିଲା ବିପ୍ର ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। ସୁଜନେ ଶୁଣ ଶ୍ରୁତି ଦ୍ୱାରେ ନ ବୁଡ଼ ସଂସାର ସାଗରେ। ସକଳ ଜୀବ ଦେହେ ଥାଇ ଭ୍ରମ କରାନ୍ତି ଭାବଗ୍ରାହୀ। ତାହାର ନାମ ଉଚ୍ଚାରିଲେ ଭ୍ରମ ନ ଥାଇ ଆତ୍ମା ତୁଲେ। କହିଲି ଏ ପରମ ତତ୍ତ୍ୱ କୃଷ୍ଣ ସେବକ ବଳବନ୍ତ। ରେ ମନ କୃଷ୍ଣ ଆଶ୍ରୟ କର ସର୍ବ ଆପଦ ହେବ ଦୂର। ଇତି ଶ୍ରୀମଦ୍ଭାଗବତେ महापुराणे पारमहंस्यां संहितायां
दशम स्कंधे यज्ञपत्नी मोक्षणम नाम चतुर्विंशोऽध्याय। पंचविंश अध्याय। 25 एड़ी इंद्र पूजा गिरि पूजिले नंद राजा। श्री शुकवाच शुण राजन चूड़ामणि गोपनगरे चक्रपाणि। रोहिणी नंदन रतुले दीन हरंती गोप मेले। गोपाले मिली एक दिने इंद्रर उत्सव विधाने। सकल विचारंती बसी मध्ये विजय ब्रह्मराशि। स्वभावे ब्रह्मांड ठाकुर जानती गोपंक विचार। लोक व्यवहारे भावग्राही कहती नंद मुख चाही। वृद्ध गोपाळे छंती जेते विश्वास करी जे झामते। भूतात किंपा उदबेग कह एकाहार उत्सव। तुम्भे विचार यज्ञ मते उद्देश्य जानी बिके मन्ते। केवण मते साध्य करी यज्ञ करंती नर नारी। ए यज्ञ कले किस फल हसी कहंती नंद बाळ। एणे संशय मोर मन कह तु पूजार विधान। गुप्तन कर पियर ए साधु जनक व्यवहार। सेवके गुह्य भाव कही विशेष तोर पुत्र मुहि। समदरसी जार चित्त नाही ताहार रिपु मित्र। संसार धर्मे थाई जंतु इच्छन्ति नाना कर्म हेतु। जानी न जानी फल आसे कर्म साधन्ति मन तोसे। दैव मते फल होई जे जाहा कर्म बळे पाई। वेद पुराण कर्म घेनी कर्म साधन्ति विप्र मुनि। तुम्भे साधिब केउ मते विचारी कह तात मते। कृष्ण वचन नंद शुणी कोळे बसाई चक्रपाणि। बोलई शुण दामोदर पूजा करिबु सुरेश्वर। तार आज्ञारे मेघमाळ संसारे बरसंती जल। मेदिनी जल जोग पाई अनेक शस्य उपजाई। जीविका होए प्राणींकर तेबे से जियन्ति संसार। शस्य संपद घेनी जने यज्ञ करन्ति तोष मने। नाना देवता यज्ञे दाही पूजी अनेक फल पाई। एमन्ते जे जा हार मते इंद्र को पूजन्ति जगते।
ଯେ ଯାହା ମତେ ନାନା ଜାଗ କରିଲଭନ୍ତି ତିନି ବର୍ଗ। ଇଷ୍ଟ ଦେବତା ଶୁଭ କାଳେ ପୂଜା କରନ୍ତି ମହି ତଳେ। ଯେ ନର ଲୋଭ ବଶ ହୋଇ ଇଷ୍ଟ ଦେବତା ନ ପୂଜଇ ତାହାର ନାହିଁ ସୁଖ ଲେଶ। ଆପଦ ହୋଏ ପରବେଶ ନନ୍ଦ ବଚନ କୃଷ୍ଣ ଶୁଣି ବୃଦ୍ଧ ଗୋପାଳେ ଯାହା ଭଣି। ଇନ୍ଦ୍ର ବିଷଏ କୋପ କରି ନନ୍ଦକୁ ବୋଲନ୍ତି ମୁରାରି। କୃଷ୍ଣ ବୋଲନ୍ତି ଶୁଣ तात ସଂସାର କର୍ମେ ଆତ ଜାତ। ଏ ଜୀବ ଆତ୍ମା କର୍ମ ଘେନି ଗତ ଆଗତ ପଥ ଶ୍ରମୀ। କର୍ମର ମତେ ଦୁଃଖ ସୁଖ ଜନ୍ମ ମରଣ ହୋଏ ଦେଖ। କର୍ମଟି ଦୁଃଖ ସୁଖ ଦାତା ବିଶ୍ୱ ସଂସାରେ ବଳବନ୍ତା। ଭୂତାତ କର୍ମ ପଦେ ସେବ କର୍ମ ନାହିଁ ଅନ୍ୟ ଦେବ। କର୍ମ ଭୁଞ୍ଜନ୍ତା ପ୍ରାଣୀଙ୍କର ଇନ୍ଦ୍ର ତନୁହଇ ଠାକୁର। ସ୍ୱଭାବେ ଜୀବ ଆତ ଜାତ ସ୍ୱଭାବେ ସଞ୍ଚରେ ଜଗତ। କର୍ମର ବଳେ ଦେହ ଘେନି ଜୀବ ଭ୍ରମଇ ନାନା ଯୋନି। କର୍ମ ଯେ ଶତ୍ରୁ ମିତ୍ର ହୋଇ ଗୁରୁଙ୍କ ପ୍ରାୟ ଶିକ୍ଷା ଦେଇ। ସକଳେ କର୍ମ ସେବା କର କହନ୍ତି ପ୍ରଭୁ ଦାମୋଦର। ଯେ ପ୍ରାଣୀ ନିଜ କର୍ମ ଛାଡ଼ି ଅନ୍ୟ ଜୀବିକା ଲୋଭେ ଲୋଡ଼ି। ଦୁର୍ଗତି ପଥ ଆବରନ୍ତି ଯେ ସନେ ବିଟପି ଯୁବତୀ। ଭୂତାତ ଶୁଣ କର୍ମ କଥା ବେଦ ପୁରାଣେ ଯେ ବ୍ୟବସ୍ଥା। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ଯେ ଯାହା ମତେ ବୃତ୍ତି ଭିନ୍ନ। ଯଜନ ଆଦି ଷଟ କର୍ମ ବ୍ରାହ୍ମଣ ଜନର ଏ ଧର୍ମ। ଭୂମି ପାଳନ ସୁରବନ୍ତ ଦାନ ପୌରୁଷ କ୍ଷତ୍ରି ବୃତ୍ତ। କୃଷି ବାଣିଜ୍ୟ ଗୋରୁ ବୃତ୍ତି ବୈଶ୍ୟ ଜନଙ୍କର ଏ ଗତି। ବ୍ରାହ୍ମଣ ପାଦେ ସେବା କରି ଶୂଦ୍ରେ ହୋଇବେ ସୁଖ ଚାରି। ଏ ଚାରି ବର୍ଣ୍ଣର ବ୍ୟବହାର ବୈଶ୍ୟଙ୍କ ମତଟି ଆମ୍ଭର। ଭୂତାତ ଶୁଣ ଆଦି ଅନ୍ତ ଯେମନ୍ତ କହି ବେଦାନ୍ତ। ସୃଷ୍ଟିର କାଳେ ନାରାୟଣ ଆଗେ ସର୍ଜିଲା ତିନି ଗୁଣ। ରଜ ଗୁଣରୁ ବ୍ରହ୍ମା ହୋଇ ସତ ଗୁଣକୁ ବିଷ୍ଣୁ ପାଇ। ରୁଦ୍ରଙ୍କୁ ଦେଲେ ତମ ଗୁଣ ସୃଷ୍ଟି ପାଳନ ସଂହାର
ବ୍ରହ୍ମା ଭିଆଣେ ମେଘମାଳ ସଂସାରେ ବରସନ୍ତି ଜଳ ଜନ୍ତୁ ଜୀବିକା ତେଣେ ହୋଇ ଇନ୍ଦ୍ରେ ତ ପ୍ରୟୋଜନ ନାହିଁ ଇନ୍ଦ୍ର ତ ତପେ ବଡ଼ପଣ ଜଗତ ବିଷ୍ଣୁର ଭିଆଣ ଗ୍ରାମ ପାଟଣା ଦେଶପୁରେ ଇନ୍ଦ୍ରକୁ ପୂଜିବେ ଭାରେ ବନ ଗହନେ ଆମ୍ଭ ଘର ଗୋରୁ ଚରାଉ ନଦୀ ତୀର ନିର୍ଝର ଜଳ ପାନ କରି ଆମ୍ଭ ଦେବତା ବନଗିରି ତୁମ୍ଭର ଯଜ୍ଞ ଯେବେ ସତ୍ୟ କହଇ ଶୁଣ ଏକ ଚିତ୍ତ ଗୋରୁ ବ୍ରାହ୍ମଣ ପ୍ରୀତି ଫଳେ ଯଜ୍ଞ କରିବା ଗିରି ତଳେ ପୂଜିବା ଗୋବର୍ଦ୍ଧନ ଶିରେ ଯେ ଇନ୍ଦ୍ର ଯଜ୍ଞର ସମ୍ଭାରେ ଦ୍ୱିଗୁଣ କରି ବଳି ଭୋଜା ସୁଖେ କରିବା ଗିରି ପୂଜା ନାନା ବ୍ୟଞ୍ଜନ ଷଡ଼ରସ ପିଷ୍ଟକ ପ୍ରପାନ ପାୟସ ଗୋରସ ଘୃତ ସରପୁଳି ନାନା ପିଷ୍ଟକେ ଖଣ୍ଡ ବଳି ଅନଳ ପୂଜା ହୋମ କର ଋତିଜ ଚାରି ବେଦୁବର ପୂର୍ଣ୍ଣ ଆହୁତି ଯଜ୍ଞନ୍ତେ ଦକ୍ଷିଣା ଦିଅ ଯଥୋଚିତେ ଗୋରୁ କାଞ୍ଚନ ତିଳନ ଅତିଥି ପୂଜାର ବିଧାନ ଯେ ଯାହା ମତେ ତୋଷ କରି ସୁଖେ ଭୁଞ୍ଜିବେ ନର ନାରୀ କୋମଳ ତୃଣ ଅନ୍ନ ସଙ୍ଗେ ଗୋରୁଙ୍କୁ ଭୁଞ୍ଜାଇବା ରଙ୍ଗେ ପର୍ବତେ ବଳି ଭୋଜା ଦେଇ ସକଳେ ଅଳଙ୍କାର লাই କରିବା ଗିରି ପ୍ରଦକ୍ଷିଣ ଆରାଧ୍ୟ ନଳ ବ୍ରାହ୍ମଣ ମୋହର ମତେ ଏ ଯୋଗାଇ କୃଷ୍ଣ ବୋଲନ୍ତି ନନ୍ଦ ଚାହିଁ ମୁନି କହନ୍ତି ରାଜାଗେ ଶୁଣି ଗୋପାଳେ ଉଦବେଗେ କୃଷ୍ଣ ବଚନ ପ୍ରତିପାଳି ନନ୍ଦକୁ ମଧ୍ୟେ ଘେନି ଭାଳି କୃଷ୍ଣ ବଚନ ପରଶଂସି ମିଳିଲେ ଯେ ଝା ଘରେ ଆସି ଦ୍ୱିଗୁଣ ସମ୍ଭାର ସେ ଘେନି କରନ୍ତି ନାନା ବାଦ୍ୟ ଧ୍ୱନି ପର୍ବତ ତଳେ ଯାଇ ମିଳି କାମିନୀ ଦିଅନ୍ତି ହୁଳହୁଳି ଯଜ୍ଞ ଆରମ୍ଭି ଗିରି ତଳେ ପୂଜିଲେ ଗୋବିପ୍ର ନଳେ ଯେ ଯାହା ମତେ ଦେଲେ ଦାନ ସୁବର୍ଣ୍ଣ ବସ୍ତ୍ର ଗୋରୁ ଅନ୍ନ ଦେବତିଥି ପୂଜା କରି ଭୋଜନ କଲେ ନର ନାରୀ
ଥାଇ ପର୍ବତ କଲେ ପ୍ରଦକ୍ଷିଣା ଗୋରୁଙ୍କୁ ଦେଲେ ଜଳ ତୃଣ ସକଟ ମଣ୍ଡିଲେ ଗୋପାଳେ ଦିବ୍ୟ ବସନ ରତ୍ନମାଳେ ବାଳକ କୋଳେ ଘେନି ନାରୀ ନନ୍ଦ ଯଶୋଦା ଆଦି କରି ରୋହିଣୀ ଯଶୋଦାର ମେଳେ ରାମ ଗୋବିନ୍ଦ ଘେନି କୋଳେ ଶଙ୍ଖ ମହୁରୀ ନାଦ କରି ମୁରଲି ନାଦେ ଗୀତ ସ୍ଫୁରି ବୁଲନ୍ତି ଗିରି ଚାରି ଦିଗେ କୃଷ୍ଣ ଆନନ୍ଦ ବଳି ଯୋଗେ ଗୋବିନ୍ଦ ଯୋଗ ମାୟା ବଳେ ପର୍ବତ ଶିଖେ ବିଜେ କଲେ ଯଶୋଦା କୋଳେ ଛନ୍ତି ବସି ଗୋପୀ ଗୋପାଳଙ୍କୁ ଆଶ୍ୱାସୀ ପର୍ବତ ଶିଖେ ବିଶ୍ୱରୂପୀ ଟେକି ଚାହାନ୍ତି ଗୋପ ଗୋପୀ ବେନି ଯୋଜନ ଲମ୍ବେ ଭୁଜ ଶିରେ ଲାଗଇ ଗ୍ରହରାଜ ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ ଗୋପଙ୍କୁ ଚାହିଁ ସାବଧାନ ବୋଲନ୍ତି ହୋଇଲେ ମତୋଷ ଆନନ୍ଦେ ପୁରୁ ତୁମ୍ଭ ଆସ ନିଶ୍ଚିନ୍ତ ହୋଇ ଥାଅ ବନେ ମୋହର ପୂଜାର ବିଧାନେ ସକଳ ଖଣ୍ଡି ବିପ୍ରମାଦ ଗୋକୁଳ ହୋଇବ ଆନନ୍ଦ ତଳେ ଲମ୍ବାଇ ବେନି ଭୁଜ ବଳି ଭୁଞ୍ଜନ୍ତି ଗିରିରାଜ ଗୋପୀ ଗୋପାଳଙ୍କୁ ଅନାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ ଦେଖ ହୋ ପର୍ବତ ମହିମା ଯଜ୍ଞର ବଳ ପୁଣ୍ୟ କର୍ମା ପ୍ରସନ୍ନ ହୋଇଲେ ସେ ଆଜ କିସ କରିବ ଦେବରାଜ ଏତେ ହେଁ କାଳ କଲ ପୂଜା ଦେବତା ନ ଖାଇଲା ଭୋଜା ଏମନ୍ତ ଦିଅ ଅଛି କାହିଁ ହସ୍ତ ପ୍ରସାରୀ ବଳି ଖାଇ ଇନ୍ଦ୍ରର ବନ ଚିହ୍ନ ନାହିଁ ନ ଜାଣି ପୂଜ ବାଇ ହୋଇ ଏମନ୍ତ ନ ଦେଖିଲା ଦିନେ ବଳି ଭୁଞ୍ଜଇ ତୋଷ ମନେ ଏବେ ତୁମ୍ଭର ଚିନ୍ତା ନାହିଁ ନିଶ୍ଚିନ୍ତେ ଥିବ ଏହା ଧ୍ୟାଇ ଏ ଆମ୍ଭ ପୁରାଇବ ଆଶା ଏଣେ ସେ ଆମ୍ଭର ଭରସା ଏହାଙ୍କୁ ନମସ୍କାର କର ଏ ଆମ୍ଭ ଜୀବନ ଠାକୁର ଏହାଙ୍କୁ ଅବଜ୍ଞା ଯେ କରି ପଡ଼ିବେ ନରକ ଆବରି ଏ ଆମ୍ଭ ରଖିବ ଗୋକୁଳ ବୋଲନ୍ତି ପ୍ରଭୁ ଆଦିମୂଳ ଏମନ୍ତ କହି
ବନମାଳୀ ଆପଣେ କଲେ ନିଉଛାଳି। ଦେଖି ଆନନ୍ଦ ଗୋପ ଗୋପୀ କୃଷ୍ଣଙ୍କୁ ଚାହାନ୍ତି ନିରୋପି। ବୋଲନ୍ତି ଆମ୍ଭେ ଭାଗ୍ୟବନ୍ତ ପ୍ରତ୍ୟକ୍ଷେ ଦେଖିଲୁ ପର୍ବତ। କଲ୍ୟାଣ ହେଉ ନନ୍ଦବାଳ ଆମ୍ଭର ରଖି ବଗୋକୁଳ। ଏମନ୍ତ ପୂଜା ବିଧି କଲେ ଗୋପେ ମିଳିଲେ ସନ୍ଧ୍ୟା କାଳେ। କୃଷ୍ଣ ଚରିତ ପରଶଂସୀ ମିଳିଲେ ନିଜ ପୁରେ ଆସି। ସେ ହରି ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାं ଦଶମସ୍କନ୍ଧେ ଇନ୍ଦ୍ରପୂଜା ଭଞ୍ଜନମ୍ ନାମ ପଞ୍ଚବିଂଶୋऽଧ୍ୟାୟ। ଷୋଡ଼ବିଂଶ ଅଧ୍ୟାୟ। ଷଡ଼ବିଂଶରେ ଇନ୍ଦ୍ର କ୍ରୋଧେ ବରଷା କରୁ ବ୍ରଜବାଦେ। ଶ୍ରୀକୃଷ୍ଣ ତୋଳି ଗିରି କରେ ଗୋରୁ ଗୋପାଳ ରକ୍ଷା କଲେ। ପରୀକ୍ଷା ମୁଖ କୁହ ନାହିଁ ଶୁକ କହନ୍ତି ଦୋଷ ହୋଇ। ଶ୍ରୀ ଶୁକ ଉବାଚ ରାଜନ ଶୁଣ ପରିମାଣି ସ୍ୱର୍ଗେ ଜାଣିଲା ବଜ୍ରପାଣି। କୃଷ୍ଣର ଦେଖି ଦୁଷ୍ଟପଣ କୋପେ କମ୍ପିଲା ସୁର ରାଣ। କହଇ ଦେବଙ୍କୁ ବସାଇ ମେଘ ପବନକୁ ଅଣାଇ। ପ୍ରଳୟକାରୀ ମେଘଗଣ ଅନାଇ କହେ ମଘବାନ। ଶୁଣ ବଚନ ମେଘମାଳେ ମୋ ପୂଜା ଭାଙ୍ଗିଲେ ଗୋପାଳେ। ଯଶୋଦା ସୁତ କୃଷ୍ଣ ବୋଲେ ଗୋପାଳେ ମୋତେ ନ ମାନିଲେ। ବାଳକ କୃଷ୍ଣ ବୋଲି ନାମ ତାହାର ବୋଲେ ଏଡ଼େ କର୍ମ। ମନୁଷ୍ୟ ହୋଇ ବଳିୟାର ପୂଜା ଭାଙ୍ଗିଲା ଗୋପେ ମୋର। ଗୌଡ଼ କୃଷ୍ଣ ସଙ୍ଗେ ଭୋଳ ମୁଁ ଆଜ ପୁରାଇବି କାଳ। ଏ ଅପମାନ କେବା ସହି ସ୍ୱର୍ଗରେ ଇନ୍ଦ୍ର ପଦ ବହି। ସମ୍ପଦ ମତ ଗର୍ବ ଅନ୍ଧେ ସିନ୍ଧୁ ତରିବେ ବାଲି ବନ୍ଧେ। ଦଦରା ନାବେ ଜେହ୍ନେ ବସି ସମୁଦ୍ର ତରଣେ ସାହସୀ। ଭବ ତରଣେ ପଥ ଲୋଡ଼ି ପଣ୍ଡିତେ ଧର୍ମ ଶାସ୍ତ୍ର ଛାଡ଼ି। ଏମନ୍ତ ମଣିଲେ ଗୋପାଳେ ନନ୍ଦ ଗୋପାଳ ପୁତ୍ର ବୋଲେ। ବାଳକ ଶପଥ ବରଷ ତା ବୋଲେ କରିଲେ ବିଶ୍ୱାସ। ବାଳୁତ ପ୍ରାୟ ଖେଳୁଥାଇ ପାଠ ପଠନ ନ ଜାଣଇ। ଗାଈ ଚରାଇ ବନେ ବନ ଗୋପଙ୍କ ସଙ୍ଗେ ବେଣୁସନ। ପଣ୍ଡିତ ପ୍ରାୟ ତାକୁ ମଣି ମୋହର ମହିମା ନ ଜାଣି। ଏଡ଼େ ଅନୀତି ଆଚରିଲେ ଆଜ ସଂଗ୍ରାମ କୃଷ୍ଣ ତୁଲେ। ଜାଣିବା କୃଷ୍ଣ ଆଶ୍ରେ କରି କେମନ୍ତେ ଥିବେ ଗୋପପୁରୀ। ଗୋରୁ ଗୋପାଳ କୃଷ୍ଣ ଆଦି ଏ ମୋର ଯଜ୍ଞ ଭଙ୍ଗେବାଦୀ। ଏହାଙ୍କୁ କର ବେଗେ ନାଶ ଆବରି ବୃନ୍ଦାବନ ଦେଶ। ତୁମ୍ଭେ ପ୍ରଳୟ ଚାରି ମେଘେ ଗୋପେ ବରଷ ଯାଇ ବେଗେ। ଶୁଣ ପବନ ଅଣଚାଶ ଏ ଚାରି ମେଘେ ତୁମ୍ଭେ ମିଶ। ବିଜୁଳି ଘୋର ନାଦ ଘେନି ଶବଦେ କମ୍ପା ଓ ମେଦିନୀ। ବଜ୍ରପାଷାଣେ ସଙ୍ଗେ ବାରି ବରଷ ଘୋର ନାଦ କରି। ମୁଁ ପୁଣ ତୁମ୍ଭ ପଛେ ଥାଇ ଐରାବତ କୁଆ ରହି। ବଜ୍ର ମାରିବି ନିରନ୍ତରେ ଅନଳ ଜ୍ୟୋତି ପରଖରେ। ନନ୍ଦ ସମ୍ପଦ କରି ନାଶ ତେବେ ଯେ ମୋର ମନ ତୋଷ। ରିପୁନ ସାଧନ୍ତି ଯେ ପ୍ରାଣୀ ତାହାଙ୍କୁ ମନୁଷ୍ୟ ନ ଗଣି। ଶୁକ କହନ୍ତି ରାଜା ଆଗେ ଇନ୍ଦ୍ରର ବୋଲେ ଚାରି ମେଘେ। ପ୍ରଚଣ୍ଡ ଶୀତ ବାତ ତୁଲେ ପବନ ବେଗେ ଚଳିଗଲେ। ଗୋପନଗର ସୀମା ଯେତେ ରୁନ୍ଧିରେ ଦିଗ ଶୂନ୍ୟ ପଥେ। ବିଜୁଳି ନାଦ ଖରତରେ ଦିବସେ କଲେ ଅନ୍ଧକାର। ପବନ ଘୋର ନାଦ କରି ଶବଦେ କମ୍ପେ ବସୁନ୍ଧରୀ। ହସ୍ତିର ଶୁଣ୍ଢ ପ୍ରାୟ ଜଳ ଧାରା ବରସନ୍ତି ଗହଳ। ଜଳର ସଙ୍ଗେ ଶିଳା ପଡ଼ି ଶବଦ ମେଘ ଘଡ଼ଘଡ଼ି। ଦଣ୍ଡକେ ଉଛୁଳିଲା ମହି ସ୍ଥଳ ଗଭୀର ନଦୀ ସହି। ଶୀତ ପବନ ସଙ୍ଗେ ବାରି କମ୍ପନ୍ତି ଗୋପ ନର ନାରୀ। ଗୋପାଳେ ଦେଖି ବିପରୀତ ବୋଇଲେ ହୋଇ ଲୁହନାଥ।
ଯଶୋଦାନନ୍ଦ ନର ବୋଲେ ବିବାଦ କଲୁ ଇନ୍ଦ୍ର ତୁଲେ। ବାର ବଚନ ସତ୍ୟ କରି ଅନାଥ ହେଲା ଗୋପପୁରୀ। କାହାରେ ପଶିବୁ ଶରଣ ଅକାଳେ ହୋଇଲା ମରଣ। ଅନାଥ ହୋଇଲା ଗୋକୁଳ ଡାକନ୍ତି ରଖ ଆଦି ମୂଳ। ହେ କୃଷ୍ଣ ତୋର ବୋଲ କରି ନିଶ୍ଚୟ ବୁଡ଼ିଲା ଗୋପପୁରୀ। ଗୁରୁ ଏ ଶିଳା ଜଳେ କମ୍ପି କୃଷ୍ଣଙ୍କୁ ଚାହାନ୍ତି ନିରପି। ଲାଞ୍ଜ ଆଚ୍ଛାଦି ଅଧୋମୁଖେ ମିଳିଲେ ଗୋବିନ୍ଦର ପାଖେ। ବୃଦ୍ଧ ବାଳକେ ଥରହର ଡାକନ୍ତି ରଖ ଦାମୋଦର। ତୋତେ ଶରଣ ଗୋପପୁର ତୁ ନାଥ ଆମ୍ଭ ବଳିୟାର। ଥୋକେ ବୋଲନ୍ତି କୃଷ୍ଣ ବୋଲେ ବିବାଦ କଲୁ ଇନ୍ଦ୍ର ତୁଲେ। ଏ କାହୁଁ ରଖିବ ଗୋକୁଳ ବାଇ ପରାଏ ନନ୍ଦବାଳ। ସକଳେ ହୋଇଲୁ ନିରେଖ ଡାକନ୍ତି ରଖ ପଦ୍ମମୁଖ। ମଧୁସୂଦନ ଚକ୍ରଧର ଅନାଦି ଧର୍ମ ନିରାକାର। ତୋର ଶରଣୁ ଅନ୍ୟ ନାହିଁ ରଖ ଗୋକୁଳ ଭାବଗ୍ରାହୀ। ଇନ୍ଦ୍ର ହୋଇଲୁ ବୈରୀ ବୁଡ଼ିଲା ଗୋପପୁର ଶିରୀ। ସକଳେ ହୋଇଲୁ ନିରାଶ ଛାଡ଼ିଲୁ ଜୀବନର ଆଶ। ଗୋପର ଦେଖିଣ ବିକଳ ହସି ବୋଲନ୍ତି ଆଦି ମୂଳ। ଏ ଅପରୁତ ବରଷଣ ପ୍ରଚଣ୍ଡ ପବନ ପାଷାଣ। ବରଷା ଋତୁ ଏ ନୁହଁଇ ଇନ୍ଦ୍ର ବରଷେ କୋପ ବହି। ବାସବ ମୋତେ ନ ଜାଣଇ ମନୁଷ୍ୟ ପ୍ରାୟ କମଣଇ। ମୋହର ଜୀବନ ଗୋକୁଳ ଏହାଙ୍କୁ କର ଇୟାକୁଳ। ମୋତେ ସେ କଲା ଏଡ଼େ କର୍ମ ଭୋଳେ ହୋଇଲା ମତି ଭ୍ରମ। ପୂର୍ବେ ଅଛି ତପଦାହି ମୋହର ପାଦେ ଚିତ୍ତ ଦେଇ। କେମନ୍ତେ ନାସି ବିସମ୍ପଦ ମୋହର ଦେଲା ଇନ୍ଦ୍ରପଦ। ଏହାର ଗର୍ବ ଆଜ ନାସି ପୁଣି ମୁସ୍ତାପିବି ବିଶ୍ୱାସୀ। ମୋହର ଭାବ ଯେ ଜାଣଇ ତାହାର ଦେହେ ଗର୍ବ ନାହିଁ। ଗନ୍ଧର୍ବ ଗର୍ଭଗଞ୍ଜନ ବାନାମର ଗର୍ଭଗଞ୍ଜନ ବାନାମର। ଦୁଷ୍ଟ ଦଳନେ ଅବତାର ମୋର ସମ୍ପଦ ଗୋପପୁରୀ। ମୁଁ ହିଁ ସେ ଗୋପପୁର ଶିରୀ। ମୋତେ ମାରିବ ବୋଲି କୋପେ ଇନ୍ଦ୍ର ହିଁ ଆସି ଅଛି ଗୋପେ। ହସ୍ତିର କନ୍ଧେ ଇନ୍ଦ୍ର ଥାଇ ବଜ୍ର ମାରଇ ମୋତେ ଚାହିଁ। ଆଜ ମୁଁ ରଖିବି ଗୋକୁଳ କେଶହୁ ଗୋରୁଙ୍କ ବିକଳ। ଏତେ ବିଚାରି ଗୋପୀନାଥ ବଢ଼ାଇ ଦେଲେ ବାମ ହସ୍ତ। ପର୍ବତ ଥିଲା ନଦୀ ତୀରେ ଗୋବିନ୍ଦ ଉପାଡ଼ିଲେ କରେ। ଛତ୍ରପ୍ରାୟ ଏକ ଗିରି ତଳି ଡାକନ୍ତି ପ୍ରଭୁ ବନମାଳି। କେତାତ ମାତ ଗୋପବାଳେ ବହନ ପଶ ଗିରି ତଳେ। ଗୋରୁ ଗୋପାଳ ଆଦି କରି ସର୍ବସମ୍ପଦ ନର ନାରୀ। ନିର୍ଭୟ ହୋଇ ସର୍ବେ ପଶ ମନେ ନ କର କିଛି ତ୍ରାସ। ହସି ବୋଲନ୍ତି ପିତବାସ ତୁମ୍ଭେ ଯେ ମୋହର ବିଶ୍ୱାସ। ମୋହର କରେ ଗିରି ଥିବ ତୁମ୍ଭ ଉପରେ ନ ପଡ଼ିବ। ପୁଷ୍ପ ହୁଁ ଶ୍ୱାସଟି ମୋତେ ତୁମ୍ଭେ ନ ପାଅ ଅପରତେ। ତୁମ୍ଭର ହିତେ ଗିରିବର ଦେଖ ତୋଳିଲି ବାମ କର। ତୁମ୍ଭେ ଯେ ମଲେ ହତ୍ୟା ମୋର କହନ୍ତି ପ୍ରଭୁ ଦାମୋଦର। ମୋହର ବୋଲେ ଯଜ୍ଞ ଭାଙ୍ଗି ଏବେ ହୋଇଲ ଇନ୍ଦ୍ରେ ଗଞ୍ଜି। ମୁଁ ଆଜ ରଖିବି ତୁମ୍ଭଙ୍କୁ କିମ୍ପାଇଁ ଡର ବାସବକୁ। ମନେ ନ କର କିଛି ତ୍ରାସ ନିର୍ଭୟ ଚିତ୍ତେ ସର୍ବେ ପଶ। କୃଷ୍ଣ ବଚନେ ସୁଖ ଭଳେ ପଶିଲେ ପର୍ବତର ତଳେ। ଯାହାର ପରେ ଯେତେ ଦ୍ରବ୍ୟ ପଶିଲେ ସଙ୍ଗେ ଘେନି ସର୍ବ। ଗିରି ଗର୍ତ୍ତରେ ଗଲେ ପଶି ଗୋବିନ୍ଦ ବଚନେ ବିଶ୍ୱାସୀ। ଦାସ ବତ୍ସଳ ବନମାଳି ପୁଷ୍ପର ପ୍ରାୟ ଗିରି ତୋଳି। ବାମ ଅଙ୍ଗୁଳି ଅଗ୍ରଭାଗେ ଗୋବିନ୍ଦ ବସାଇଲେ ରଙ୍ଗେ। ଅଙ୍ଗୁଳି ଅଗ୍ରେ ଗିରି ଦେଖି ଭୟେ ବୁଝିଲେ ସର୍ବେ ଆଖି। ଗୋପୀଏ ଗୁରୁଙ୍କର ମେଳେ ଅନାଇ କାନ୍ଦନ୍ତି ବିକଳେ। ବୋଲନ୍ତି ଏବେ ନାଶ ଗଲୁ ଗିରି ଗର୍ତ୍ତରେ ପ୍ରାଣ ଦେଲୁ। 7 ବରଷ ପୁଅ କରେ ପର୍ବତ ଅଙ୍ଗୁଳି ଉପରେ। ଏ କେତେବେଳେ ଧରିଥିବ ପବନ ବହିଲେ ପଡ଼ିବ। କୋପ କରିଛି ଇନ୍ଦ୍ର ରାଜା ଆମ୍ଭେ ନ ଦେଲୁ ବଳି ଭୋଜା। ନନ୍ଦର ସୁତ ଆମ୍ଭ କାଳ ତା ବୋଲେ ନାସିଲୁ ସକଳ। ଏମନ୍ତେ ପର୍ବତକୁ ଚାହିଁ କୃଷ୍ଣର ଅଙ୍ଗୁଳି କି ଧ୍ୟାଇ। ସମସ୍ତ ଚକ୍ଷୁ ଏକ ମେଳେ ଥୋଇଲେ କୃଷ୍ଣ କରସ୍ଥଳେ। କ୍ଷୁଧା ପିପାସେ ନାହିଁ ମନ ନିମେଷ କଲେ 7 ଦିନ। କୃଷ୍ଣର ମାୟା ଯୋଗ ବଳେ ରାତ୍ର ଦିବସ ନ ଜାଣିଲେ।
इंद्र जे शून्य रहिथिला शपथ दिन बरसिला प्रलयकारी मेघमान फुटिण होइले निर्जन पवन चली न पारिले अळप अळप बहिले बिजुली मेघे लीन हेला शबद निश्चल होइला श्रम पाइला सुरपति जानिला निश्चय श्रीपति इंद्रर करे शस्त्र नाही बोलोई मेघ कुओ नाही आउ कि गर्व अछि मोर गिरी तोली रे दामोदर रखिले गोपपुर श्री आस हजिबा निज पुरी एमंत बोली बाहुडिला निज भुवन विजे कला कृष्ण जे थिले गिरी तोली जानिले मेघे गले चली बोलंती गोपाल को चाहे बाहर हुओ बेग होई गगन निर्मल दिशिला रवि किरण प्रकाशिला सकल जल नदी मार्गे पशिले समुद्रर गर्भे पवन बहिला उश्वास दिशिला वन दिग देश एबे बाहर हुओ बेगे निर्मल वन भूमि भागे पर्वत धरी न पारई पड़िले मोर दोष नाही शुणी गोपाळे थर हर बाहर होइले सत्तर जे जहा धन द्रव्य लई वृद्ध बालक बच्छा गाई बाहर होइले सकळे कृष्ण चाहिले गिरी तळे देखिले गर्ते केही नाही गोपी गोपाळ बच्छा गाई परमानंद तोष मने गिरी स्थापिले यथास्थाने देखन्ति सर्व देवताए शून्य करन्ति जय जय स्थाने निवेशी महागिरी गोपे मिलिले नरहरि कृष्ण को देखी गोप बाळे धरन्ति जणे जणे कोळे दधि अक्षत जल घेनी कृष्ण को सिंचन्ति कामिनी नंद रोहिणी जशवंती कृष्ण को कोळ जे करन्ति आशीष द्यन्ति स्नेह भरे जले पंति शरीरे आकाशे थाई देवनारी सिद्ध चारणे स्तुति करी दुन्दुभिवाद्य गीत नादे गंधर्वे मंगल शबदे पुष्प बरसी स्तुति करी रंगे नाचंती अपसरी दिन को दिन अतिरस गोकुले राम ऋषिकेश कृष्ण महिमा देखि जने आनंद गोपालଙ୍କ मने हरि महिमा हृदय धरी दिन बंचंती गोपनारी से गिरिधारी पादे मोमन नमो अप्रमादे चरण कमले मोहास कहई दास जगन्नाथ। इति श्रीमद्भागवते महापुराणे पारमहंस्यां संहितायां दशमस्कन्धे गोवर्धनगिरिधारणं नाम षड्विंशोऽध्यायः।